मैक्सिमम समस्या विशेष भाव बड़ी मुश्किल है ये डरता ये दिल है ये होना चाहे कहीं कोई धोखा चिकन कषा बाकी थोड़ा सब नहीं आती घंटा खाली बाकी घसी दे मो कान घसी दे एक बढ़ई दे संगति के पेग बढ़ई दे तो पेग बढ़ई दे अब क्या करो तो यारे घी पूरी बापर रे घियो कली जुग रे भरे निकर ढक ढक कर भाई
ओहो ଆଉ ଶୁଣିବେ ଗୋଟେ ବଢିଆ ଗୀତ ଅଛି ଏ ବର୍ଷ ଏଟା ରାତିରେ ଗାଇବା କଥା ରାତି ମୁଁ ପାହାନ୍ତିଆ ପାହାନ୍ତିଆ ଗାଇବା କଥା ନୁହଁ କିନ୍ତୁ ଏଡେ ସୁନ୍ଦର ମାହୋଲରେ ସେଇ ଗୀତଟି ନ ଗାଇଲେ ମତେ ଲାଗୁଛି ପାଣିପାଗ ଭଲ ଲାଗିବ ନାହିଁ ସେ ଗୀତଟି କିନ୍ତୁ କଣ୍ଡିସନ ମୁଁ କହିଦେବି ତା ନିଶା ଉପରେ ଗୀତଟି ଟେକ୍ ବଢେଇ ଦିଏ ଏଡେ ସୁନ୍ଦର ମଞ୍ଚରେ ମତେ ଇନଷ୍ଟ୍ରକ୍ସନ ଦିଆଯାଇଛି ଖରାପ କଥା କିଛି କହିବନି ମୁଁ କାଳେ ଖରାପ କଥା କିନ୍ତୁ ମୁଁ ଏଇ ଗୀତଟି ଯୋଉ କହିବି ଏଟା ଯଦି ଏ ଜାଗାରେ କହିବି ଆପଣ ମାନେ କହିବେ ମଦର ପ୍ରଚାର ପ୍ରସାର କରୁଛନ୍ତି ନା ବାପା ଆମେ କିଏ ମଧୁ ପ୍ରଚାର ପ୍ରସାର କରିପାରିବୁ ନାହିଁ ମଦ ଏକ ଖରାପ ଜିନିଷ ମୋରେ ମରିବ ଦରେ ଦରିଦ୍ର ହବ କ୍ଷୀରବାଲା ବୁଲେ ଦୁଆର ଦୁଆର ଜମାରୁ ବେପାର ହଉନି ନାଲି ପାଣି ଦୋକାନ ହାଫ ଖୋଲା ଲାଗିଛି ଲାଇନ ଆପଣ ତ ପ୍ରାୟ କେବେ କେହି ପିଉନଥିବେ ମୋର ବିଶ୍ୱାସ ଭୁବନେଶ୍ୱର ଲୋକ ଚାଲାକ ଲୋକ ଯିଏ ବି ମଦ ପିଉଥିବ ତାକୁ ଥରେ ଚୁପି ଡାକିକି ପଚାରିବେ ଧନରେ ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହଉଛି 5-10 ଲାଭ ନୁହେଁ ଯଦି ଗୋଟେ ବି ସେ ଲାଭ କହିଦେଲା ମୋର ମଦ ପିଇବା ଦ୍ୱାରା ଏଇ ଲାଭ ହଉଛି ତା ପାଦ ଧୂଳି ଟିକେ ଆଣି ଚାଳାରେ ମାରିଦେବେ ଆଉ ଟିକେ କୂଅରେ ପକେଇଦେବେ କାରଣ ମଦ ପିଇବା ଦ୍ୱାରା ମୁଁ 200% ସିଓର ମଣିଷ ତାର ଇଜ୍ଜତ ହରେଇ ଦିଏ ମୋର ଗୋଟେ ସାଙ୍ଗ ଅଛି ମଝିରେ ଥରେ ମତେ କହିଲା ମୁଁ ସୁଇସାଇଡ୍ କରିଦେବି ମୁଁ କହିଲି କାହିଁ ସୁଇସାଇଡ୍ କରିବୁ ନାଇଁ ରେ ଭାଇ ମଦଟା ପିଇ ଦଉଛି ଘରକୁ ଗଲାକୁ କ୍ରାଇମ ବ୍ରାଞ୍ଚ କୁକୁର ବି ଏତେ ଶୀଘ୍ର ଶୁଙ୍ଘିବନି ମୋ ସ୍ତ୍ରୀ ଏତେ ଶୀଘ୍ର ଜାଣୁଛି ଆରେ କ'ଣ କରିବୁ ଗୋଟେ ମନ ଚିନ୍ତା କରନ୍ତୁ ଘରୁ ବାହାରିକି ଗଲାବେଳେ ସ୍ତ୍ରୀ କହିବ ମୋ ରାଣ ତମେ ପିଇବ ନାହିଁ ଓକେ ଗଲାକୁ 15 ସାଙ୍ଗ କହିବ स्पेस